ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣ ଦାରିଙ୍ଗବାଡ଼ି। ଦର୍ଶକ ବନ୍ଧୁ, ଆଜି ଶିଶୁ ମହୋତ୍ସବ ସୁରଭି ଓ କଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 2 ବର୍ଷ ପରେ, କୋଭିଡ଼ କଟକଣା ପରେ ଆଜି ଏହା ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହୋଇଛି। ତା ପୂର୍ବରୁ କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମ ସରିଥିଲା ଏବଂ ଯେଉଁ ଛୋଟ ଛୋଟ ଛାତ୍ରୀଛାତ୍ରମାନଙ୍କ ମଧ୍ୟରେ ଯେଉଁ ରହିଥିବା ଲୁକାୟିତ ପ୍ରତିଭାକୁ ପଦାକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କର ଏହି ପ୍ରୟାସ ରହିଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତା କରାଯାଏ, ପିଲାମାନଙ୍କୁ କ୍ଲଷ୍ଟର ସ୍ତରରୁ ବ୍ଲକ ସ୍ତରକୁ ଅଣାଯାଏ ଏବଂ ବ୍ଲକ ସ୍ତରରେ ଯେଉଁମାନେ କୃତିତ୍ୱ ଅର୍ଜନ କରନ୍ତି ସେମାନଙ୍କୁ ଜିଲ୍ଲା ସ୍ତର ଏବଂ ଜିଲ୍ଲା ସ୍ତର ପରେ ନଭେମ୍ବର 14 ଶିଶୁ ଦିବସରେ ଭୁବନେଶ୍ୱରଠାରେ ଆୟୋଜିତ କାର୍ଯ୍ୟକ୍ରମରେ କୃତିତ୍ୱ ଛାତ୍ରୀଛାତ୍ରୀମାନେ ଯୋଗ ଦେବେ। ତ ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବେ ପରିଚାଳନା କରାଯାଇଥିଲା ସ୍ଥାନୀୟ ଶିକ୍ଷା ବିଭାଗ ପକ୍ଷରୁ। ଏବିଓ ତଥା ସମଗ୍ର ଶିକ୍ଷାର ବିଆରସିସି ସୁଭାଷିନୀ ଦିଗାଲ, ବିଓ ରସାନନ୍ଦ କର ଙ୍କ ପରିଚାଳନାରେ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବେ ଦିନ ତମାମ କାର୍ଯ୍ୟକ୍ରମ କରାଯାଇଥିଲା। ଆପଣମାନେ ଦେଖୁଛନ୍ତି ମଞ୍ଚାସୀନ ଅତିଥିମାନେ, ତାଙ୍କୁ ସ୍ୱାଗତ କରାଯାଇଛି, ଛାତ୍ରୀଛାତ୍ରମାନେ ତାଙ୍କୁ ସ୍ୱାଗତ ବି କରିଛନ୍ତି। ଏବଂ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଶିକ୍ଷକ ଯେଉଁମାନେ ରହିଛନ୍ତି ସେମାନେ ସଙ୍ଗୀତ ଏବଂ ବାଦ୍ୟଯନ୍ତ୍ର ପରିଚାଳନା କରିଥିଲେ। ବିଧାୟକ ଉଦ୍ଘାଟନ କରୁଛନ୍ତି ବର୍ତ୍ତମାନ, ଆପଣମାନେ ଦେଖୁଛନ୍ତି ସିଧା ଭିଡ଼ିଓ। ତାଙ୍କ ସହ ଅନ୍ୟତମ ଅତିଥିମାନେ ରହିଛନ୍ତି, ବିଦେଶ ନାୟକ ରହିଛନ୍ତି, ଆମର ବିଓ ରସାନନ୍ଦକର ରହିଛନ୍ତି, ସମଗ୍ର ଶିକ୍ଷାର ବିଆରସିସି ରହିଛନ୍ତି। ତାପରେ ସ୍ୱାଗତ ସଙ୍ଗୀତ ଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା, ଯାହାକି ଶିକ୍ଷକ ହିଁ ଡିରେକ୍ଟର ଥିଲେ ଏବଂ ଶିକ୍ଷକମାନେ ହିଁ ତବଲା ବାଦ୍ୟଯନ୍ତ୍ର ସବୁ ବଜାଉଛନ୍ତି। ତ ପୁରା ସମ୍ପୂର୍ଣ୍ଣ ଦେଶୀ ଢାଞ୍ଚାରେ ଶିକ୍ଷକମାନେ ସବୁ ଆୟୋଜନ କରିଥିଲେ, କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ, ଯାହାକି ପ୍ରଶଂସନୀୟ ରହିଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଦିନ ତମାମ ଚାଲିଛି, ସକାଳୁ ଉଦ୍ଘାଟନ ପରଠାରୁ 11ଟା ପରଠାରୁ ଇଏ ସନ୍ଧ୍ୟା ପ୍ରାୟ ଚାଲିଥିଲା, ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଥିଲା। ଦିନ ତମାମ ଆପଣଙ୍କର ବିଭିନ୍ନ ପ୍ରତିଯୋଗିତା ହୋଇଥିଲା ଏବଂ ତାପରେ ଅପରାହ୍ନରେ ସଙ୍ଗୀତ ଏବଂ ଡ୍ୟାନ୍ସ ହେଇଥିଲା ଏବଂ ଛୋଟ ଛୋଟ ନାଟକ ମାଧ୍ୟମରେ ଛାତ୍ରୀଛାତ୍ରୀମାନେ ବିଭିନ୍ନ ପରାମର୍ଶ ଦେଇଥିଲେ, ଯାହାକି ସଚେତନ କରିଥିଲେ। ତ ନିହାତି ଭାବେ ଅତି ସୁନ୍ଦର ଭାବେ ଛାତ୍ରୀମାନେ ବି ବସିଛନ୍ତି, ଛାତ୍ରୀଛାତ୍ରମାନେ ବସିଛନ୍ତି, ଏହି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଏବଂ ଶିକ୍ଷକ ମାନସ ସିଂହଳଜୀ ଏବଂ ସୁଶାନ୍ତ ନାୟକଜୀ ତବଲା ବାଦ୍ୟଯନ୍ତ୍ର ବଜାଉଛନ୍ତି। ସମସ୍ତେ ଖୁସି ଥିଲେ। ଆଜିର କାର୍ଯ୍ୟକ୍ରମ ପ୍ରକୃତରେ 2 ବର୍ଷ ପରେ ହେଉଥିବାରୁ ସମସ୍ତଙ୍କ ମନରେ ଆନନ୍ଦ ଥିଲା। ସମଗ୍ର ଶିକ୍ଷାର ବିଆରସିସି ତଥା ଏବିଓ ସୁଭାଷିନୀ ଦିଗାଲ ଯେ ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ପରିଚାଳନା କରୁଛନ୍ତି, ସେ ତାଙ୍କର ଅଭିଭାଷଣ ରଖୁଛନ୍ତି। ଏ ଯେଉଁ 2 ବର୍ଷ ପରେ କାର୍ଯ୍ୟକ୍ରମ କରାଯାଉଛି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ରଖିଛନ୍ତି। ଏବଂ ଅତିଥି ବିଧାୟକ ସାଲୁକା ପ୍ରଧାନ ରହିଛନ୍ତି ଏବଂ ଅନ୍ୟମାନେ ବି ମଞ୍ଚାସୀନ ରହିଛନ୍ତି। ଏବଂ କାର୍ଯ୍ୟକ୍ରମରେ ଆଜି ସାଲୁକା ପ୍ରଧାନ ଅନେକ କଥା ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି, ବାପା ମାଆଙ୍କ କଥା ମାନିବା ପାଇଁ କହିଛନ୍ତି, ନିଜ ଭବିଷ୍ୟତକୁ ଅତି ସୁନ୍ଦର ଭାବେ ଗଢ଼ିବା ପାଇଁ କହିଛନ୍ତି। ଏବଂ ଏହି ହିଁ ଗୋଟେ ସୁଯୋଗ, ଯେତେବେଳେ ପାଠପଢ଼ା ସମୟରେ ନିଜର ଭବିଷ୍ୟତ ଗଠନ କରିବା ପାଇଁ ଗୋଟେ ସୁଯୋଗ, ସେଇଟାକୁ କେମିତି ଠିକ୍ ଭାବେ ଛାତ୍ରୀଛାତ୍ରମାନେ ପାଳନ କରିବେ ସେ ସମ୍ପର୍କରେ କହିଛନ୍ତି। ଏବଂ ଯେତେବେଳେ ପ୍ରତିଯୋଗିତା ହେଉଥିଲା ପ୍ରତ୍ୟେକ ହଲ୍କୁ ଯାଇକି ବିଓ ଏବଂ ଏବିଓ ସମଗ୍ର ହଲ୍କୁ ଯାଇକରି ଛାତ୍ରୀଛାତ୍ରମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଶିକ୍ଷକମାନଙ୍କୁ ସଠିକ୍ ଭାବେ ମାନେ କୃତିତ୍ୱ ଛାତ୍ରୀଛାତ୍ରମାନଙ୍କୁ ଯେଉଁ ଚୟନ ପ୍ରକ୍ରିୟାକୁ ସଠିକ୍ ଭାବେ କରିବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ କିଭଳି ଭାବେ ସଠିକ୍ ଭାବେ ପରିଚାଳନା ହୋଇପାରିବ ସେ ଦିଗରେ ବି ସେ ପରାମର୍ଶ ସବୁ ଦେଇଛନ୍ତି। ସମସ୍ତ ହଲ୍କୁ ସେ ଯାଇକି ସମସ୍ତଙ୍କୁ ଭେଟିଛନ୍ତି। ତ ବହୁତ ବଢ଼ିଆ କାର୍ଯ୍ୟକ୍ରମ ରହିଥିଲା। ଏବଂ ଦେଖୁଛନ୍ତି ଆପଣମାନେ ଯେଉଁ ଖାଦ୍ୟ ପରିଚାଳନା ଉପରେ ବି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମଟା ରହିଥିଲା, ଯେଉଁଟାକି ଛାତ୍ରୀଛାତ୍ରମାନେ ଫୁଲକୋବି କୁହନ୍ତୁ ବା ବନ୍ଧାକୋବି କୁହନ୍ତୁ, ଗାଜର କୁହନ୍ତୁ, ମୂଳା କୁହନ୍ତୁ, ଏସବୁ ଜିନିଷକୁ ଆର୍ଟିଫିସିଆଲ ସେମାନେ ବନେଇଥିଲେ ଅତି ସୁନ୍ଦର ଭାବେ ଏବଂ ବିଏ ବି ଦେଖାଉଛନ୍ତି ସେ ସମ୍ପର୍କରେ। ଏବଂ ଇଏ ପାଣି ଯେଉଁ କେମିତି ବ୍ୟବହାର କରାଯିବ ସେ ସମ୍ପର୍କରେ, ଖାଦ୍ୟ ମଧ୍ୟାହ୍ନ ଭୋଜନ ପରିଚାଳନାର ଯେଉଁ ସୂତ୍ର ସେ ସମ୍ପର୍କରେ କହିଥିଲେ। ଏବଂ ଦେଖିବେ ଆପଣଙ୍କର ଫୁଲକୋବି ଦେଖନ୍ତୁ ଆର୍ଟିଫିସିଆଲ କେମିତି ବନେଇଛନ୍ତି, ବନ୍ଧାକୋବି କିଭଳି ଭାବେ ବନେଇଛନ୍ତି, ମୂଳା, ଗାଜର ଅତି ସୁନ୍ଦର ଭାବେ ଛାତ୍ରୀମାନେ ତାକୁ ବନେଇଛନ୍ତି। ତ ନିହାତି ଭାବେ ଦିନ ତମାମର କାର୍ଯ୍ୟକ୍ରମ ଆଉ ଏବଂ ସମସ୍ତ ଇଭେଣ୍ଟ ଅତି ସୁନ୍ଦର ଥିଲା ଏବଂ ଶେଷରେ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ସିଏ ବି ଆକର୍ଷଣୀୟ ଥିଲା। ଛାତ୍ରୀମାନେ ଅତି ସୁନ୍ଦର ଭାବେ ନୃତ୍ୟ ପରିବେଷଣ କରିଥିଲେ ଏବଂ ସମସ୍ତ ଦର୍ଶକମାନଙ୍କୁ ମନମୋହିଥିଲା। ଏବଂ ଛାତ୍ରୀମାନଙ୍କର ଏଇ ଯେଉଁ ପ୍ରତିଭା ଯଦି ଦେଖିବା, ଲୁକାୟିତ ପ୍ରତିଭାକୁ ସେମାନେ ଯେଉଁ ପଦାକୁ ଆଣିଛନ୍ତି, ଅତି ସୁନ୍ଦର ରହିଛି। ତ ଦର୍ଶକ ବନ୍ଧୁ, ଆପଣମାନେ, ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ କିଛି କିଛି ଝଲକ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ, ଯେଉଁ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ। ତ ଏହା ପ୍ରତିବର୍ଷ ପାଳନ କରାଯାଉଥିବା ବେଳେ 2 ବର୍ଷ କୋଭିଡ଼ ପାଇଁ ଏହା ପାଳନ ହୋଇପାରିନଥିଲା, ବନ୍ଦ ରହିଥିଲା। ସେଥିପାଇଁ ଏଥର ବିଓ କାର୍ଯ୍ୟାଳୟ ପକ୍ଷରୁ ଟିକେ ଧୁମଧାମ ପାଳନ କରାଯିବା ପାଇଁ ସବୁ ବ୍ୟବସ୍ଥା କରାଯାଇଥିଲା ଏବଂ ଛାତ୍ରୀଛାତ୍ରମାନଙ୍କ ଭିତରେ ଉତ୍ସାହିତ ଥିଲା ଏବଂ ଅଭିଭାବକମାନଙ୍କ ଭିତରେ ଉତ୍ସାହିତ ଥିଲା।